नमस्कार, ओडिया विद्यालय रे आपनकु स्वागत। आसन जानिबा जे बुधवार संध्यार समस्त न्यूज हेडलाइंस। राज्य रे रहिब नाही शिक्षक अभाव, 53,000 शिक्षक नियुक्ति नै सूचना देले गणशिक्षा मंत्री। मार्च 31 जाय बढ़िला उजेई रो आवेदन। दल विरोधी मंतव्य महंगा पड़िला, दलरु विदा हेले बीजेडी रो 3 वरिष्ठ नेता। वर्षे बढ़िला भोटर आधार कार्ड लिंक सीमा। ବିଜେପିର ବଡ଼ ଯୋଜନା, ବିଶ୍ୱ ଶୁଣିବ ମୋଦିଙ୍କ 100ତମ ମନର କଥା। ଏପ୍ରିଲ 5 ପର୍ଯ୍ୟନ୍ତ ନ୍ୟାୟିକ ହେପାଜତକୁ ଗଲେ ମନି ଶିଶୁ ଦିଅ। ଦିଲ୍ଲୀ ବଜେଟ୍, ଅର୍ଥମନ୍ତ୍ରୀ ଆଗତ କଲେ 78,800 କୋଟିର ବଜେଟ୍। ମହଙ୍ଗା ପଡ଼ିଲା ନକଲି ରେଟ୍, ବିଜ୍ଞାପନ ଦେଇ 3 GST ଇନ୍ସପେକ୍ଟରଙ୍କୁ କରାଗଲା ବିଦା ମହାରାଷ୍ଟ୍ର। ଖୁସି ଖବର, ରେଳ ଯାତ୍ରା ହୋଇଯିବ ଆହୁରି ଶସ୍ତା, କମିଲା ଏସି କୋଚ୍ ଭଡ଼ା। ଇଗ୍ନୁ ଜାନୁଆରୀ ସେସନ ପାଇଁ ବଢ଼ିଲା ଆବେଦନ କରିବାର ଡେଟ୍ ଲିଷ୍ଟ। ଜେଲରୁ ନୀତିନ ଗଡ଼କରୀଙ୍କ ଅଫିସକୁ ଆସିଲା ଧମକପୂର୍ଣ୍ଣ କଲ୍, ମାଗିଲେ 10 କୋଟିର ବଟି। ନୀତିଶ କୁମାରଙ୍କୁ ଦିଆଯାଇଥିଲା ଜୀବନରୁ ମାରିଦେବାକୁ ଧମକ, ଅପରାଧୀ ଗିରଫ, ବିହାର। 2023 ମଧ୍ୟଭାଗରେ ଆରମ୍ଭ ହୋଇପାରେ ଚନ୍ଦ୍ରୟାନ 3, ଆଦିତ୍ୟ L1 ଇସ୍ରୋ। ଭାରତ 6G ଭିଜନ ଡକ୍ୟୁମେଣ୍ଟ ଲଞ୍ଚ କଲେ ପିଏମ୍ ମୋଦି। ତାତି ଯୋଗୁଁ 7 ବର୍ଷରେ ଚାକିରି ହରାଇବେ 8 କୋଟି ଲୋକ, ଭାରତରେ 3 କୋଟି ରିପୋର୍ଟ। LOC ନିକଟରେ ମା ଶାରଦାଙ୍କ ମନ୍ଦିର ଉଦ୍ଘାଟନ କଲେ ଅମିତ ଶାହା, କହିଲେ ଇଏ ଆରମ୍ଭ। ବଢ଼ିଲା କରୋନା ସଂକ୍ରମଣ, ପ୍ରଧାନମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ଆମକୁ ମିଳୁନି ଦିଓଳି ଖାଇବାକୁ, କିମିଙ୍କ ଝିଅଙ୍କ ମେଦବହୁଳତା ନେଇ ଲୋକେ ଅସନ୍ତୁଷ୍ଟ, ନର୍ଥକୋରିଆ। ବଲିଉଡକୁ ପଛରେ ପକାଇଲା ଟଲିଉଡ, ଟପ୍ 10 ପପୁଲାର ହିରୋ ତାଲିକାରେ 7 ଜଣ ସାଉଥ୍ ଷ୍ଟାର। ଭାରତରେ ପ୍ରଥମ ମହିଳା କ୍ରୀଡ଼ାବିତ୍ ରାଣୀ ରାମପାଲଙ୍କ ନାଁରେ ନାମିତ ହେଲା ହକି ଷ୍ଟାଡିୟମ। ICC ODI ୱାର୍ଲ୍ଡକପ୍, ଅକ୍ଟୋବର 5 ବିଶ୍ୱକପ୍, ନଭେମ୍ବର 19 ଫାଇନାଲ।